ଚିତ୍ତରଞ୍ଜନ ମହାନ୍ତି। ସୁମନ୍ତ ଟିଭି ଦ୍ୱାରା ପ୍ରସ୍ତୁତ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖିବେ, କିଛି ପାହୁଚ ଆପଣ ଅତିକ୍ରମ ଆସିଲେ ନିଶ୍ଚିତ ହାଲିଆ ହୋଇପଡ଼ିବେ ତ। କିନ୍ତୁ ବାବାଙ୍କର କରୁଣା ରହିଛି, ନିଶ୍ଚିତ ଆପଣ ଶୈବପୀଠ ଦର୍ଶନ କରିକି ଯିବେ। ଯେତେ ହାଲିଆ ହେଲେ ମଧ୍ୟ ଆପଣଙ୍କୁ ଶକ୍ତି ଆସିଯିବ, ଏମିତି ଅଲୌକିକ ଶକ୍ତି, ଆପଣ କେବେ ଡରିବେ ନାହିଁ। ଆଗକୁ ମଧ୍ୟ ଆମେ ବଢ଼ିବୁ, ଆପଣଙ୍କୁ ପୁରା ଜିନିଷ ଦେଖେଇବୁ। ଆଉ ଆମେ ମଧ୍ୟ ଟିକେ ଥକି ଯାଇଛୁ, ଟିକେ ଏଠି ଆମେ ରେଷ୍ଟ କଲୁ। ଆଉ ଆଗକୁ ମଧ୍ୟ ଆପଣଙ୍କୁ ପୁରା ବିସ୍ତୃତ ବିବରଣୀ ଦେବୁ। ଦେଖିଲେ, ଆମେ ଯେଉଁ ବାବା ପଞ୍ଚୁଲିଙ୍ଗେଶ୍ୱର ପୀଠକୁ ଆସିଲେ, ବାବାଙ୍କର ସାନ୍ନିଧ୍ୟ ଲାଭ କଲେ। ବାବାଙ୍କୁ ଦର୍ଶନ କରିବା ନିମନ୍ତେ ଆପଣଙ୍କୁ ଅତି କମରେ 311ଟି ପାହୁଚ ଆପଣ ଚଢ଼ି ଆସିବାକୁ ପଡ଼ିବ। ଏଇ ଆମେ କିଛି ପାହୁଚ ଚଢ଼ି ଟିକେ ବସିଛେ ମାଆଙ୍କ ମନ୍ଦିର ସାମ୍ନାରେ। ଏଠି ଯେଉଁ ପୂଜକ ଅଛନ୍ତି, ତାଙ୍କର ସେବା କରୁଛନ୍ତି ମାଆଙ୍କର। ଏଇ ମନ୍ଦିର ସାମ୍ନାରେ ଆମେ ବସିଛେ ମଧ୍ୟ। ନନା ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ଏଇ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଯେଉଁ କେତୋଟି ପାହାଚ ଚଢ଼ିକି ବାବାଙ୍କ ଦର୍ଶନ ମିଳିବ ଆଉ ଏଟାର ମାହାତ୍ମ୍ୟ କ'ଣ? 311 ସିଟ୍ରେ 5ଟା ଲିଭ ଅଣ୍ଡାଳିବେ ଆଉ ବାବାଙ୍କୁ ଦର୍ଶନ କରି ମା ଟାଣୁଛନ୍ତି 150 ସିଟ୍। ତଳୁ ଏଇଠି ଏତେ ପର୍ଯ୍ୟନ୍ତ କେତୋଟି ଅଛି? 150 ଆଉ 311 ସିଟ୍, 5ଟା ଲୋକ ଅଣ୍ଡାଳିବେ ପାଣି। ନମସ୍କାର, ଓಂ ନମ ଶିବାୟ। ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ଅନ୍ୟତମ ଶୈବପୀଠ, ଯାହା ବାବା ପଞ୍ଚୁଲିଙ୍ଗେଶ୍ୱର ଆବିର୍ଭାବ ହୋଇଛନ୍ତି ଏଇ ଉଦୟଗିରି ପର୍ବତ ନିକଟରେ। ଡେଲି ଏହାର ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ବାବାଙ୍କର ଏଠାରେ ଅଲୌକିକ ଶକ୍ତି ଅଛି। ଦେବଦେବ ମହାଦେବ ସ୍ୱୟଂ ବିରାଜମାନ ହୋଇଛନ୍ତି, ପଞ୍ଚୁଲିଙ୍ଗେଶ୍ୱର ନାମରେ ନାମିତ ହୋଇଛନ୍ତି ଆଉ ଏଠି ପୂଜା ପାଉଛନ୍ତି ବାବା ପଞ୍ଚୁଲିଙ୍ଗେଶ୍ୱର। ଆର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା, ଆର ପୁରା ବିସ୍ତୃତ ବିବରଣୀ ଜାଣିବା, କେତେ ଦଶନ୍ଧି ଧରି ବାବା ପଞ୍ଚୁଲିଙ୍ଗେଶ୍ୱର ଏହି ସ୍ଥାନରେ ପୂଜା ପାଉଛନ୍ତି। ଆସନ୍ତୁ, ପୁରା ବୁଲି ବିସ୍ତୃତ ବିବରଣୀ ଜାଣିବା ଆଉ ଏଥିରେ ସେବାୟତମାନଙ୍କ ପାଖରେ ପଚାରି ବୁଝିବା ବାବାଙ୍କର ମାହାତ୍ମ୍ୟ ବିଷୟରେ। ମୋର ପରିଚୟ ହେଲା ସୁମନ୍ତ କୁମାର କର, ଘର ଶ୍ୟାମସୁନ୍ଦରପୁର। ଯେଉଁ ଆମର ଏଇ ଶିବପୀଠ ଅଛି, ବାବା ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ, ଏଇଟା ଅନ୍ୟତମ ଶୈବପୀଠର ଏକ ଶକ୍ତିପୀଠ। ଏଠିକି ହଜାର ହଜାର ଭକ୍ତ ଡେଲି ଆଗମନ ହୋଇଥାନ୍ତି। ତ ଏଇ ଶୈବପୀଠରେ ଆପଣ କେତେ ବର୍ଷ ଧରି ପୂଜା ଅର୍ଚ୍ଚନା କରୁଛନ୍ତି ବାବାଙ୍କର ଆଉ ଏହାର ମାହାତ୍ମ୍ୟ କ'ଣ ଟିକେ କହିବେ? ପଞ୍ଚବକ୍ତ୍ରମ ପଞ୍ଚତତ୍ତ୍ୱം ପଞ୍ଚମ ଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ଆମର ପୂଜା କରିବାରେ ଆମର ଜେଜେ, ଜେଜେବାପା, ତାଙ୍କ ବାପା, ପାଞ୍ଚ ପୁରୁଷ ହୋଇଯାଇଛି। ନୀଳଗିରି ରଜା କୃଷ୍ଣଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜ, ତାଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ଦେବୀ। ଇନ୍ଦ୍ରାଣୀ ଦେବୀ କି ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନ ଆଦେଶ ଦେଲେ, ମୁଁ ତ ରାଜ୍ୟରେ ଅଛି, ପୂଜାର ବ୍ୟବସ୍ଥା କର। ଦ୍ୱାପର ଯୁଗର ଜରାସନ୍ଧ ଅସୁର, ଏଇଟା ତାର ରାଜବାଟୀ ଥିଲା। ସିଏ ପ୍ରତ୍ୟେକ ଦିନ ଏଠି ଶୈବ ଏଇ ପଞ୍ଚଲିଙ୍ଗେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ ଭୀମ ହସ୍ତରେ ମୃତ୍ୟୁବରଣ କଲା ପରେ ଏଇ ଆମର ନୀଳଗିରି ରଜାଙ୍କୁ ସ୍ୱପ୍ନ ଆଦେଶ ହେଲା। ତାପରେ ଆମର ଯେଉଁ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ସେ ଥିଲେ ବ୍ରାହ୍ମଣମାନେ, ସାଂସ୍କ୍ରିଟ ଉଚ୍ଚାରଣ କରନ୍ତି ଆଉ ସେମାନେ ଗାଁଣିଆ ଥିଲେ। ଏ ଯେଉଁ ଦାସକାଠିଆ, ପାଲା ଏସବୁ ଥିଲେ। ରଜାଙ୍କ ଘରକୁ ଗାଣ କରିବା ପାଇଁ ଆସିଥିଲେ। ଆମର ଗାଁଟି ଫାଷ୍ଟ ହେବାରୁ ରଜା ଏଠି ଆମକୁ ପୂଜାରୀରେ ନିଯୁକ୍ତି, ଜମିବାଡ଼ି ଦେଇକି ପୂଜାରୀରେ ନିଯୁକ୍ତି କରିଥିଲେ। ସେତେବେଳେ ପ୍ରତ୍ୟେକ ଦିନ ଆମର ଯେ ଜେଜେବାପା, ତାଙ୍କ ବାପା ସବୁ ପୂଜା କରିବା ପାଇଁ ଆସୁଥିଲେ। ଘୋର ଜଙ୍ଗଲ ଥାଏ, ସେମାନେ ଗୋଟେ ରାସ୍ତା ତିଆରି କରିକି ଆସୁଥିଲେ ଏବଂ ଘରୁ 10ଟା 11ଟା ସମୟରେ ଆସୁଥିଲେ। ବାଘ ଭାଲୁଙ୍କ ପ୍ରାଦୁର୍ଭାବ ବେଶୀ ଥିଲା ଆଉ ରାସ୍ତା ତିଆରି କରି ଯାଉଥିଲେ ଏବଂ ପୂଜା ପାଠ କରି ସେ ଘରକୁ ଫେରି ଯାଉଥିଲେ। ଏବେ ବହୁ ଲୋକ ସମାଗମ, ଆଜି 20 ବର୍ଷ ଧରି ଏ ପୀଠରେ ବହୁ ଲୋକ ସମାଗମ ହେଉଛନ୍ତି। ବିଶେଷତଃ ତୁମର ବେଙ୍ଗଲୀ ଲୋକମାନେ ଅନେକ ଆସୁଛନ୍ତି। କଲିକତା ଏଠି ପାଖ ଏବଂ ପ୍ରତ୍ୟେକ ଦିନ ବହୁ ଭିଡ଼ ହିଁ ହେଉଛି। ତାପରେ ଆଜ୍ଞା, ଦେଖୁଥିଲେ ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ, ଶୈବ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ରହୁଛି। ଯାହା ଆମର ନନା କହୁଥିଲେ ଯେ ବାବାଙ୍କର ସବୁବେଳେ ସେବାୟତ ସେବା କରିଥାନ୍ତି ଆଉ ଯେଉଁ ଭକ୍ତଗଣ ଆସନ୍ତି ପୂଜାର୍ଚ୍ଚନା କରିବା ପାଇଁ, ତାଙ୍କର ମନସ୍କାମନା ନେଇକି ତା ମଧ୍ୟ ପୂରଣ କରିଥାନ୍ତି। ବାବା କେତେ ବର୍ଷ ହେଲା ଆବିର୍ଭାବ ହେଲେ, କେଉଁ ରୀତିଗତିରେ ବାବାଙ୍କର ପୂଜାର୍ଚ୍ଚନା ହେଉଛି, ଆଉ ସବୁ କିଛି ଆମେ ଜାଣିଲେ ନନାଙ୍କ ପାଖରୁ। ଏବେ ପଚାରି ବୁଝିବା ଯେ କେଉଁ କେଉଁ ସମୟରେ ଏଇ ଶୈବପୀଠରେ ଅଧିକ ଭିଡ଼ ଜମେ। ନନା, ଏଇ ଯେଉଁ ଶୈବପୀଠରେ ଆପଣଙ୍କର କେଉଁ କେଉଁ ସମୟରେ ଏଇ ଶୈବପୀଠରେ ବେଶୀ ଲୋକ? ତୁମର ଆମର ଡିସେମ୍ବର ମାସଠୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ବହୁ ଲୋକ ସମାଗମ ହୁଅନ୍ତି। ତାପରେ ଏବେ ପ୍ରତ୍ୟେକ ଦିନ ହିଁ ଲୋକ ହିଁ ହେଉଛନ୍ତି। ଶ୍ରାବଣ ମାସ ଲକ୍ଷାଧିକ ଜଳାଭିଷେକ ହୁଏ। ପ୍ରତ୍ୟେକ ସୋମବାର, ଚାରୋଟି ସୋମବାର, କେଉଁ ବର୍ଷ ପାଞ୍ଚଟି ସୋମବାର ପଡ଼େ, ସେ ଲକ୍ଷାଧିକ ଜଳାଭିଷେକ ହୁଏ। ଶିବରାତ୍ରିରେ ବହୁ ସମାଗମ ହୁଅନ୍ତି। ଆଉ ଏବେ ବି ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି। ଓଁ ଧବଳକୁଶ ବିନ୍ଦୁବଦ୍ଧ ପଦ୍ମାସନସ୍ଥଂ ଭୁଜଗବଳୟହାରଂ ଭସ୍ମଦଗ୍ଧାଗମୀଶಂ ହରିଣ ପରଶୁ ପାଣି ଚନ୍ଦ୍ରମୌଳିତି ନେତ୍ରଂ ହୃଦୟ କମଳ ମଧ୍ୟେ ଚିନ୍ତୟେତ୍ ପଞ୍ଚବକ୍ତ୍ରଂ। ନମ ଶିବାୟ, ମହାଶମ୍ଭୁ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ। ବାବା ପଞ୍ଚୁଲିଙ୍ଗେଶ୍ୱର ଯାହାକି ଆବିର୍ଭାବ ହୋଇଛନ୍ତି, ଯେଉଁ ଅନ୍ୟତମ ଶୈବପୀଠ ମଧ୍ୟରୁ ଇଏ ଜଣେ ଅନ୍ୟତମ। ବାବାଙ୍କର ମହିମା ଅଲେଖ। ତ ଏଇ ଶୈବପୀଠଟା ଯେଉଁ ଆପଣ କେତେ ଦଶନ୍ଧି ଧରି ଏଠି ବାବାଙ୍କର ଆବିର୍ଭାବ ରହିଛି, ତ ଏଠିକାର କ'ଣ ଅଲୌକିକ ଶକ୍ତି ଅଛି ଆଉ ଏଠି କେତେ ଲୋକ ଡେଲି ଆସନ୍ତି? ସେମିତି ବାବା ତ ହିସାବ କରିହେବନି। ତଥାପି ସିଜିନ୍ ବେସିଜିନ୍ ମିଶିକି 300ରୁ ଏଭବ ଲୋକ ଆସନ୍ତି। ଅଧିକ ହେଲେ ତ ସିଜିନ୍ ପରେ ବାବା ହଜାର ହଜାର, ସେମିତି ସଂଖ୍ୟା ହିସାବ କରି ହୁଏନି। ଯାହା ବି ହଉ, ଯେତେ ବି ଭକ୍ତ ଆସୁଛନ୍ତି ବାବା, ଏ ବାବାଙ୍କର ଏମିତି ପ୍ରଭୁ ମାନେ ଭକ୍ତଙ୍କ ପ୍ରତି ଦୟା କି ଆଶୀର୍ବାଦ ଅଛି, ଭକ୍ତମାନେ ବହୁତ ସୁରକ୍ଷରେ ଆସୁଛନ୍ତି ଏବଂ ଭଲରେ ଯାଇକି ନିଜ ବାସଭବନରେ ସ୍ଥାନ ରଖିଛନ୍ତି। ଆଉ ଏଇ ଯେ 2 ବର୍ଷ ଧରି କଲା କୋଭିଡ଼ କଟକଣା ବାବା, ଏ କଟକଣାରେ ଯେ ଭକ୍ତମାନଙ୍କୁ ଶିବ ଦେବଦେବ ମହାଦେବ, ଦେବଦେବ ମହାଦେବ ହିଁ ରକ୍ଷା କରିଛନ୍ତି। ତେଣୁ ଭକ୍ତମାନେ ତ ଦେଖୁଛି ଭଲରେ ଆସୁଛନ୍ତି, ଭଲରେ ଯାଉଛନ୍ତି ବାବା। ଏମିତି ପ୍ରଭୁ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତି। ପରିଚୟଟା କଲେ? ମମତା ବାରିକ, ବାଲେଶ୍ୱରରୁ ଆସିଛି, ଆଇଟିଆଇ ଛକ, ଫକୀରମୋହନ ନଗର। ଯେଉଁ ଦେବଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ବିରାଜମାନ ହୋଇଛନ୍ତି, ଆପଣ ଦର୍ଶନ କଲେ? ଆଜ୍ଞା। ସେ କ'ଣ ସେଠି ଦେଖିଲେ, କ'ଣ ପାଇଲେ? ପାଞ୍ଚଟା ଲିଙ୍ଗ ପୁରା ମାନେ ଭଲ ଭାବରେ ହାତ ମାରିକି ଭଲ କି ମାନେ ମୁଁ ଦର୍ଶନ ଠିକ୍ କରିଛି ବାବାଙ୍କର। ବାବାଙ୍କ କୃପାରୁ ମୁଁ ଭଲ ଦର୍ଶନ କରିପାରିଛି। ଆପଣ ଖୁସି ଅଛନ୍ତି? ଖୁସି, ବହୁତ ଖୁସି। ଆଉ ଥରେ ଆସନ୍ତି ନା କେତେ? ନାଇଁ ନାଇଁ, ଆସିଥିଲି, ନଭେମ୍ବର ଆସିଥିଲି, ଏବେ ପୁଣି ଆସିଛି, ଆସୁଛି ବାବାଙ୍କ। ଆଜ୍ଞା ଆଜ୍ଞା ଆଜ୍ଞା। ସ୍ୱାଗତ। ଏ ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଆପଣ ଅଛନ୍ତି, ଆପଣ ଏଇଠିକାର ଲୋକ, ଆପଣ ବାବାଙ୍କ ମାହାତ୍ମ୍ୟ ବିଷୟରେ ବହୁତ କିଛି ଜାଣିଥିବେ। ଏଇ ପୀଠରେ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। କ'ଣ ମାହାତ୍ମ୍ୟ ରହିଛି ବାବାଙ୍କର? ବାବାଙ୍କର ତ ମାହାତ୍ମ୍ୟ ଅତୁଳନୀୟ। ଯିଏକି ଦ୍ୱାପର ଯୁଗରେ ଜରାସଣ୍ଢ ଏଠି ସ୍ଥାପନା କରିଥିଲେ। କଳିଯୁଗର ଆମର ରାଜା ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜ, ତାକୁ ସ୍ୱପ୍ନାଦେଶ ହେଇଥିଲା, ସିଏ ପୂଜା ଆରମ୍ଭ କରିଥିଲେ। ସେଇଠୁ ପାଖରୁ ଯେ ଚାଲିଛି ପୂଜା। ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିକି ପୂଜା କରନ୍ତି, ଦର୍ଶନ କରନ୍ତି ତ ଯାଆନ୍ତି। ତା ଭିତରେ ଆମେ ଏଠି କମିଟିରେ ରହିଛୁ, ବୁଝାବୁଝି ଟିକେ କରୁଛୁ ଆଉ। ଏଇ ପଞ୍ଚଲିଙ୍ଗେଶ୍ୱର ବାବା ଯେଉଁ ନାମିତ ହୋଇଛନ୍ତି, ପଞ୍ଚଲିଙ୍ଗେଶ୍ୱର ଛାଡ଼ିକି ଆଖପାଖରେ ଆଉ କିଛି ଦେବାଦେବୀ ମଧ୍ୟ, ପାର୍ଶ୍ୱ ଦେବାଦେବୀ ପୂଜା ଅଛନ୍ତି। ପାଉଛନ୍ତି? ତଳେ ଫାଷ୍ଟ ଅଛନ୍ତି ତାରିଣୀ ମନ୍ଦିର ଅଛି, ତାପରେ ଏଠି ପଞ୍ଚଲିଙ୍ଗେଶ୍ୱର, ଏଠି ରାଧାକୃଷ୍ଣ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ବଣ ଭିତରେ ମା ବଡ଼ ମା ମନ୍ଦିର ଅଛନ୍ତି, ସେ ସବୁଦିନେ ପୂଜା ପାଆନ୍ତି। ବିଶେଷ କରି କେଉଁ ସମୟରେ ଏଠି ଭିଡ଼ ଜମେ? ଡିସେମ୍ବର, ଜାନୁଆରୀ, ନୂଆବର୍ଷରେ ଭିଡ଼ ରୁହେ ଆଉ। ଏ ଯେ ପଥର ଉପରେ ଏ ଗାଈର ଚିହ୍ନ ଦେଖୁଛନ୍ତି, ତାର ପାଦ ଖୋରା ଚିହ୍ନ ରହିଛି, ଏ ହେଉଛି ସତ୍ୟଯୁଗର କାହାଣୀ। ଏ କାହାଣୀ ହେଉଛି, ଗାଈ ଆସିକି ଏଠି ଛିଡ଼ା ହେଇଥିଲା। ଗୋଟେ ମହାବଳ ବାଘ ତାକୁ ଖାଇବା ପାଇଁ ଚାହିଁଲା। ଏଣୁ ସେ ବାଘକୁ କହିଲା ଯେ ମୋର ଗୋଟେ ପିଲା ଅଛି, ମୁଁ ତାକୁ କ୍ଷୀର ଦେଇକି ଆସିଲା ପରେ ତୁ ମୋତେ ଖାଇବୁ। ତେଣୁ ସେ ଗାଈର ନାଁ ଥିଲା ବଉଳା ଗାଈ। ଏଇଟା ବି ଆମର ସାହିତ୍ୟ ଇଏରେ ସବୁ ମହାଭାରତରେ ରହିଛି। ଏଣୁ ସେ ଗାଈକି ସେ ତାର ବାଛୁରୀ ଛୁଆକୁ କ୍ଷୀର ଦେଇକି ଆସିଲା ପରେ ସତ୍ୟ ରକ୍ଷା କରିଥିବାରୁ ଏଣୁ ବାଘ ତାକୁ ଖାଇଲା ନାହିଁ। ଏଣୁ ତାର ସତ୍ୟତା ପାଇଁ ଏଠି ତାର ପାଦ ଚିହ୍ନ ରହିଯାଇଛି। ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଝରଣାରେ ଯେଉଁ ପାଣିଟା ଯାଉଛି, ଏଇଟା ସିଧାସଳଖ ବାବାଙ୍କ ଉପରେ ପ୍ରବାହିତ ହେଉଛି, ବାବାଙ୍କ ଲିଙ୍ଗ ଉପରେ ପଡ଼ୁଛି। ତ କହିପାରିବେ କି ଯେ ଯେଉଁ ପାଣିଟା ଝରଣାରୁ ଆସୁଛି, କେଉଁ ଦିଗରୁ ପ୍ରବାହିତ ହେଉଛି, କେଉଁଠୁ ଆସୁଛି? ମୁଁ ତ ଏ ଜାଗାକୁ ବହୁତ ଥର ବୁଲିବାକୁ ଆସିଛି ଆଉ ବାବାଙ୍କ ମନ୍ଦିର ବହୁତ ପ୍ରତିଷ୍ଠିତ। ଆଉ ଏ ଯେଉଁ ଆପଣ ଦେଖୁଛନ୍ତି ଝରଣା ବାବାଙ୍କ ମନ୍ଦିର, ବାବାଙ୍କ ଶିବଲିଙ୍ଗ ଉପରେ ପଡ଼ୁଛି, ସିଏ ବହୁତ ଦୂରରୁ ଆସୁଛି, ଯାହାକି ଆମେ ପହଞ୍ଚି ପାରିବୁ ନାହିଁ। ଆମେ ବି କେବେ ପହଞ୍ଚି ପାରିନୁ। ତ ସେଠି ବହୁତ ଜୀବଜନ୍ତୁ ରହିଛନ୍ତି ଆଉ ସେଠି ପହଞ୍ଚିବା ଭାରି କଷ୍ଟଦାୟକ। ତେଣୁକରି ବାବାଙ୍କ ମହିମା ରହିଛି, ବହୁତ ଦୂରରୁ ଆସିକି ପାଣି ତାଙ୍କ ଲିଙ୍ଗରେ ପଡ଼ୁଛି। ଆଉ ଏଇ ଅଭିରାମ ମଠ, ଯାହା ବାବା ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ଅବସ୍ଥିତ। ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା ଏଇ ମଠ ଭିତରେ, ଗୁମ୍ଫା ଭିତରେ କ'ଣ ସବୁ ଅଛି ଆଉ ମହାତ୍ମ୍ୟ ବୋଲି ଦେଖିବା। ଆପଣଙ୍କୁ ମୁଁ ଦେଖାଉଛି। ଲାଗୁଛି ମୋତେ ଗୁମ୍ଫାଟା ବହୁତ ସଂକୀର୍ଣ୍ଣ ଅଛି ଆଉ ମୋତେ ଯିବାକୁ ପଡ଼ିବ। ଆପଣମାନେ ଆସନ୍ତୁ ମୋ ସହିତ, ଦେଖନ୍ତୁ କ'ଣ ସବୁ ଅଛି। ଦେଖୁଛନ୍ତି ବାବା, ଏଇ ଗୁମ୍ଫାରେ ଯଦି ସାବଧାନ ସହିତ ନ ଯିବେ, ଆପଣ ହୁଏତ କ୍ଷତ ବିକ୍ଷତ ହେଇପାରନ୍ତି। ଦେଖୁଛନ୍ତି ଗୁମ୍ଫା, ଲାଗୁଛି ବହୁତ ପୁରାତନ ଗୁମ୍ଫା ଇଏ ଆଉ ଏଠି ବହୁତ ବର୍ଷ ଧରି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଦେଖୁଥିବେ, ସବୁ କାନ୍ଥ ଫାଟିଗଲାଣି। ଆଉ ଏଠି ମଧ୍ୟ ବଜରଙ୍ଗୀ ବାଲିଙ୍କର ଯେଉଁ ମୂର୍ତ୍ତି ମଧ୍ୟ ପ୍ରତିମା ଏଠି ଛବିତ ହୋଇଛି, ଆପଣ ଦେଖିପାରୁଥିବେ। ଆଉ ଆ ମଧ୍ୟ ଭିତରେ ବାବା ଦେବଦେବ ମହାଦେବଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି। ତା ସହିତ ଏଠି ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ମୁଁ କହିବି, କ୍ୟାମେରା ଟିକେ ଭିତରକୁ ଆଣିବେ, ଦେଖାଉଥିବେ। ଏପଟେ ଦେଖିବେ, ଯେଉଁ ସର୍ପେଶ୍ୱର ଅଛନ୍ତି, ସର୍ପର ଚିତ୍ର ଅଙ୍କିତ ହୋଇଛି। ଆଉ ବହୁତ ଲାଗୁଛି ଏ ବହୁତ ବହୁତ ଦିନ ଧରି ଏଇ ଗୁମ୍ଫା ଏଠି ଅଛି। କିଛି ତପସ୍ୱୀ ମାନେ ମଧ୍ୟ ତପସ୍ୟା କରୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖିବୁ। ମା ବଡ଼ମ୍ବା ପୀଠରେ ଆପଣ ପୂଜା କରୁଛନ୍ତି, ତ ଏଇଠି ମା ବଡ଼ମ୍ବାଙ୍କର କ'ଣ ମହିମା ରହିଛି ଆଉ ଭକ୍ତମାନେ କାହିଁକି ଆସୁଛନ୍ତି ଏଠିକି? ଏଠି କେତେ ବର୍ଷ ଧରି ମା ଏଠି ଅଧିଷ୍ଠାତ୍ରୀ ଦେବୀ? ଏଟା ଆମ ଜନ୍ମ ନାହିଁ। ତେଣୁ କାହିଁ ଅମ୍ବଳ ନୀଳିରେ ରଜା ଯେତେବେଳେ ଶିକାର କରୁଥିଲା, ତାଙ୍କ ଗଡ଼ ଅଛି ଖୁମକୁଟରେ। ସେ ସେତେବେଳେ ଯୁଗର ଠାକୁର ଏଠୁ ସେ ବାହାର କରିଥିଲେ, ପଞ୍ଚଲିଙ୍ଗେଶ୍ୱରରୁ ବାହାର କରିଥିଲେ। ଏସବୁ ପୂଜାରୀମାନଙ୍କୁ ଦାୟିତ୍ୱ ଦେଇକି, ତାଙ୍କୁ ଜମିବାଡ଼ି ଦେଇକି ସବୁ ଦାୟିତ୍ୱ ଦେଇଥିଲେ, ପୂଜା କରୁଛନ୍ତି। ଆଉ ଆପଣ ଏଠି ଦୀର୍ଘ କେତେ ବର୍ଷ? ମୁଁ ଏଠି 40 ବର୍ଷ ହେଲା ପୂଜା କରୁନି। ସବୁ ଥିଲେ, ସବୁ ବାପା ମା ସବୁ ଥିଲେ, ପୂଜା କରୁଥିଲେ। ସେ ସବୁ ମରିଗଲେ, ମୁଁ କରୁଛି ଆଉ। ଆଚ୍ଛା, ମାଙ୍କ ଆଗରେ ଆମେ ଗୋଟେ କୁଣ୍ଡ ଦେଖିବାକୁ ପାଉଛୁ। ହଁ। ଲେଖାଯାଇଛି ଯେ ହଁ, ଏଇଟା ଜରା କୁଣ୍ଡରେ କ'ଣ ମାହାତ୍ମ୍ୟ? ଏଇଟା ଜରାସନ୍ଧଙ୍କର କୁଣ୍ଡ। ଏ ଜଳଟା ସେଇ ଶିବଙ୍କ କତିକି ଯାଉଛି। ଏଇଟା ଶୁଖେ ନେଇ କେବେଳେ। ଜଳ ସବୁବେଳେ ଏତିକି ରହିବ। ଅଧିକା ଜଳଟା ବାବାଙ୍କ କତିରୁ ବାହାରିକି ଯାଉଛି। ଏଇ ଯେଉଁ କୁଣ୍ଡରେ ଯେଉଁ ଜଳ ଯାଉଛି, ଯାଇକି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ ପଡ଼ୁଛୁ।